ଜୟ ଜଗନ୍ନାଥ। ମୁଁ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ତା ଛଡ଼ା ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକି। କାହିଁକି ନା 3 ତାରିଖ ପର୍ଯ୍ୟନ୍ତ, ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ଥିଲା, ଯାହାକି ବଢ଼ାଇବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ଆଗୁଆ ଭାବରେ ବଢ଼ାଇବା ପାଇଁ ମତାମତ ପ୍ରକାଶ କଲେ। ଏଇଟା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲାନି, ମୋତେ ଭାରି ଖୁସି ଲାଗିଲା ଯେ ଯେଉଁମାନେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି, ବାସ୍ତବରେ ସେଇମାନଙ୍କ ପାଇଁ ବୋଧେ ମୁଁ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ସିନା ଓଡ଼ିଆ ଭାଷାକୁ ବୁଝିପାରୁନଥିଲେ ବା ବୁଝିପାରୁନାହାନ୍ତି, କି ଓଡ଼ିଆମାନଙ୍କର ମନର ଭାଷାକୁ ଠିକ୍ ଭାବରେ ସେ ବୁଝିଛନ୍ତି ବୋଲି ମୁଁ ଏବେ ଅନୁଭବ କଲି। କାହିଁକି ନା ସିଏ ଜାଣିଛନ୍ତି ଓଡ଼ିଆମାନଙ୍କର ଗୋଟେ ଅନ୍ୟମାନଙ୍କ ଅନ୍ୟ ଗୋଟେ ନାଁ ଅଛି। ସେ ନାଁଟି କ'ଣ ଆପଣ ବି ଜାଣିଛନ୍ତି ଯେ ଓଡ଼ିଆ ଖୁଡ଼ିଆ। ସେ ଖୁଡ଼ିଆ ଗୁଣଟିକୁ ଭଲ ଭାବରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଓଡ଼ିଆଙ୍କୁ ଯେତେ ଦିନ ବସିବ, ସେତେ ଦିନ ସେ ବସିବେ। ଆଉ ଗୋଟେ ଗୁଣ ଜାଣିଛନ୍ତି କ'ଣ ଯେ ଓଡ଼ିଆମାନେ ମହାବାତ୍ୟା ଦେଖିଛନ୍ତି, ଫନିଠୁ ଆରମ୍ଭ କରି 1999 ମସିହା ବାତ୍ୟା ଦେଖିଛନ୍ତି। ଆଉ ଓଡ଼ିଆମାନେ ମହା ଦୁର୍ଦିନ ମଧ୍ୟ ଦେଖିଛନ୍ତି। ଗୋଟିଏ ଆମ୍ବୁଲକୁ 4 ଦିନ ରଖିକି ଚାଟି ଚାଟିକି ପଖାଳ କଂସେ କଂସେ ଖାଇବାର ଅଭ୍ୟାସ ଓଡ଼ିଆମାନଙ୍କର ଅଛି ବୋଲି ମୁଖ୍ୟମନ୍ତ୍ରୀ ଏ ଗୁଣଟି ମଧ୍ୟ ଜାଣିଛନ୍ତି। ତେଣୁ ପଖାଳ ଅଛି ତ ଆମର ଓଡ଼ିଆମାନଙ୍କର ଜିନ୍ଦାବାଦ। ଥରେ ରୋଷେଇ କରିଦେବେ, 3 ଦିନ ଖାଇଦେବେ। ଏ କଥାଟି ମୁଖ୍ୟମନ୍ତ୍ରୀ ଭଲ ଭାବରେ ବୁଝୁଛନ୍ତି। ତେଣୁ ସିଏ କ'ଣ କରୁଛନ୍ତି ନା ଇଏ ଅବଧି ବଢ଼ିବା ପାଇଁ ନିର୍ଦ୍ୱନ୍ଦ୍ୱରେ କହିଦେଲେ। କାହିଁକି ନା ଓଡ଼ିଆମାନେ ଇଏ ଦୁଃଖକୁ ଭଲ ଭାବରେ ସହିପାରିବେ ଏବଂ ମହାମାରୀକୁ ହଟେଇ ପାରିବେ, ଘରେ ରହିକି ଲଢ଼େଇ କରିକି ହଟେଇ ପାରିବେ, ଏ କଥା ମୁଖ୍ୟମନ୍ତ୍ରୀ ଭଲ ଭାବରେ ବୁଝି ସାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଇଏ ଦୁଃଖ ଓଡ଼ିଆମାନଙ୍କୁ ବେଶୀ ବଳିଯିବନି। ଏ ମହାମାରୀକୁ ହଟେଇବା ପାଇଁ ଓଡ଼ିଆମାନେ ସକ୍ଷମ। କାହିଁକି ନା ଇଏ ଖାଇବା ପିଇବା ଭଲ ମନ୍ଦ ଏସବୁ ଉପରେ ତ ହଇରାଣ ହେବେ, ହରକତ ହେବେ, ଯାହା ଅଛି ସେଥିରେ ସନ୍ତୁଷ୍ଟ ହୋଇକି ଓଡ଼ିଆମାନେ ରହିଯିବେ। କାରଣ ଓଡ଼ିଆମାନେ ଖୁଡ଼ିଆ ଏଇଥିପାଇଁ ଯେ ସେମାନଙ୍କର ଉଚ୍ଚାଭିଳାଷ କମ୍, ଦ୍ୱିତୀୟରେ ଅଳ୍ପରେ ସନ୍ତୁଷ୍ଟ ହେଇଯାନ୍ତି। ସିନା ଅଧିକ ଇଚ୍ଛା ଥିଲେ ମଣିଷ ଅଧିକ କାମ କରିବାକୁ ଇଚ୍ଛା କରିବ, ଅଧିକ ଏକାଠି କରିବାକୁ ଇଚ୍ଛା କରିବ। ତ ଓଡ଼ିଆମାନଙ୍କର ସେ ପ୍ରକୃତି ନାହିଁ। ଯାହା ହେଲା ଆଜି ସେତିକିରେ ସନ୍ତୁଷ୍ଟ। ଆଉ ପଖାଳ ଅଛି ତ ଯେ ଆମର କିଛି ନହେଲେ ଆଳୁ ପୋଡ଼ା ଟିକେ ହଉ, ଶୁଖୁଆ ପୋଡ଼ା ଟିକେ ହଉ, ବଡ଼ି ଚୁରା ଟିକେ ହଉ, ପିଆଜ ଖଣ୍ଡେ ହେଲେ ବି, ଇଭିନ୍ ଖାଲି ପିଆଜ ଖଣ୍ଡେ ଖାଇକି ମଧ୍ୟ ବଞ୍ଚି ଯାଇପାରିବେ। କିନ୍ତୁ ମହାମାରୀ କ୍ଷେତ୍ରରେ ଏ ଓଡ଼ିଆମାନଙ୍କର ଗୁଣକୁ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଉପଯୋଗ କରିଛନ୍ତି, ଯେଉଁଟାକି ଆଉ ମାସେ ବଢ଼ିଲେ ବି ଓଡ଼ିଆମାନଙ୍କ ପାଇଁ କିଛି କ୍ଷତି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀକି ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଯେଭଳି ଭାବରେ ଭାରତକୁ ବର୍ଷକୁ ବଞ୍ଚାଇବା ପାଇଁ ବା ଭାରତ ବର୍ଷର ଅର୍ଥନୀତିକୁ ବଞ୍ଚାଇବା ପାଇଁ, ଭାରତ ବର୍ଷର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଯେଭଳି ଆପଣ ନରେନ୍ଦ୍ର ମୋଦିକୁ ସପୋର୍ଟ କରିଛନ୍ତି, ସେମିତି ମୁଁ ମଧ୍ୟ ଓଡ଼ିଆ ହିସାବରେ ଆପଣଙ୍କୁ ସପୋର୍ଟ କରୁଛି ଓଡ଼ିଶା ବଞ୍ଚାଇବା ପାଇଁ। ଏ ମହାମାରୀରୁ ସମସ୍ତଙ୍କୁ ଯେପରି ଉପଶମ ମିଳିବ ଏବଂ ସମସ୍ତେ କିପରି ଏ ମହାମାରୀରୁ ନିଜକୁ ରକ୍ଷା କରିପାରିବେ, ସେଥିପାଇଁ ଆପଣଙ୍କର ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ। ମୁଖ୍ୟମନ୍ତ୍ରୀ ହିସାବରେ ବାସ୍ତବରେ ଆଜି ଆପଣ ପଦେ କମ୍ କଥା କହୁଥାଇ ପାରନ୍ତି, କିନ୍ତୁ କହୁଥିବେ, ବହୁତ କମ୍ କଥା କହୁଛନ୍ତି, କିନ୍ତୁ ଆପଣ କାମ ବାସ୍ତବରେ ଠିକ୍ ମାର୍ଗ ଦେଇକି ଯାଉଛି, ଯାହା ଓଡ଼ିଆମାନଙ୍କର ସପକ୍ଷରେ ଯାଉଛି ଏବଂ ସୁଚିନ୍ତିତ ଭାବରେ ଆପଣ କାମ କରୁଛନ୍ତି। ଆଉ ଯେଉଁ ଓଡ଼ିଆମାନେ କହୁଛନ୍ତି ଆମେ ବାହାରକୁ ଯାଇଛୁ, ଆମକୁ ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ କରୁନାହାନ୍ତି, ଆଣୁନାହାନ୍ତି, ତମେ ଦିନେ, ଯେଉଁ ଓଡ଼ିଆମାନଙ୍କୁ ପଚାରୁଛି, ତମେ ଦିନେ କେବେ ଓଡ଼ିଶା ପାଇଁ କିଛି କରିଛ? ତମ ପେଟ ପାଟଣା ପାଇଁ ତମେ ନିଜ ରାଜ୍ୟ ଛାଡ଼ି ଦେଇକି ବିଲ ବାଡ଼ି ପୁଡ଼ିଆ ପକାଇ ଦେଇକି ଚାଲିଗଲ। ବିଲ ବାଡ଼ି ଆଜି ପୁଡ଼ିଆ ପଡ଼ିଛି, ସେଠି ଗାଈ ଗୋରୁ ତ ନାହାନ୍ତି ଚରିବାକୁ, ତାକୁ ବାଲି ଚରୁଛି କି ଆଉ କିଏ ତାକୁ ଚଷି ଖାଉଛି କି ସେମିତି ପଡ଼ିଛି, ତାକୁ ଦିନେ ବୁଝିଲନି। ଆଜି ମୁଖ୍ୟମନ୍ତ୍ରୀ ତମ ପରିବାରକୁ ବଞ୍ଚେଇଛନ୍ତି, ଏଠି ଚାଉଳ ଭଲ ମନ୍ଦ ଅମକେ ଧମକେ ଦେଇକି ବଞ୍ଚେଇଛନ୍ତି, ତାଙ୍କୁ ସେଫ୍ଟି ଅବସ୍ଥାରେ ରଖିଛନ୍ତି। ତମମାନେ ଯଦି ସେଠି ଅଛ, ତମକୁ ଆଣିବା ପାଇଁ ସମୟ ବି ଦରକାର ନା। ଅଯଥାରେ ଓଡ଼ିଆମାନଙ୍କୁ ଗାଳି ଦେବା, ତମ ପ୍ରଭୃତି ତମ ଗାଳିଟାକୁ ତ ବର୍ତ୍ତମାନ ଛାଡ଼ି ପାରିନା, ତମେ ଠିକ ସେ ବୁଝିପାରିନା ଏ କଥାଟାକୁ ଯେ ତମେ ସେଠି ଅଛ, ତମ ପରିବାର ବି ସୁରକ୍ଷିତ ଅଛନ୍ତି ନା। କେମିତି, କାହା ଜରିଆରେ ସୁରକ୍ଷିତ ଅଛନ୍ତି? ସୁଚିନ୍ତିତ ପଦକ୍ଷେପ ନେବା ଦ୍ୱାରା ସୁରକ୍ଷିତ ଅଛନ୍ତି। ତେଣୁ ଏ କଥାକୁ ଆପଣ ମଧ୍ୟ ବୁଝିବା ଦରକାର। ଆମେ ବି ମଧ୍ୟ ବୁଝିପାରୁଛୁ, ଆପଣମାନେ ଦୂର ପରିବାରଠୁ ଦୂରରେ ରହିକି କେତେ ଅସୁବିଧାରେ ଥିବେ, ସେ କଥା ଉପଲବ୍ଧି କରୁଛୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଓଡ଼ିଆମାନଙ୍କୁ ଗାଳି ଦେବେ, ମୁଖ୍ୟମନ୍ତ୍ରୀ ଗାଳି ଦେବେ, ପ୍ରଶାସନକୁ ଗାଳି ଦେବେ, କେହି ଆପଣଙ୍କ ପାଇଁ କିଛି କରୁନାହାନ୍ତି। ଆପଣ ନିଜ ପାଇଁ ସେଠି ବସି କ'ଣ କରୁଛନ୍ତି? ଆପଣ ନିଜ ପାଇଁ, ଯେଉଁମାନେ କହୁଛନ୍ତି, ଆପଣ ନିଜ ପାଇଁ କ'ଣ କରୁଛନ୍ତି? ଓଡ଼ିଶାରେ ଯେତେ ବିପଦ ପଡ଼ିଛି, ଆପଣ ଦିନେ ଏତେ ପଇସା ରୋଜଗାର କରୁଥିଲେ ଯାଇକି ବାହାରେ, ଦିନେ ରିଲିଫ ଫଣ୍ଡ କେବେ ଦେଇଛନ୍ତି? ଆପଣ ଯେଉଁ ବିଲବାଡ଼ିରୁ ଇନକମ୍ କରିଥାନ୍ତେ, ଓଡ଼ିଶାର ଜିଡିପି ବଢ଼ିଥାନ୍ତା କି ଭଲ ମନ୍ଦ କରିଥାନ୍ତା, ଆପଣ ବାହାରେ ଯାଇକି ରୋଜଗାର କଲେ ଆପଣ ପରିବାର ପାଇଁ, ଓଡ଼ିଶା ପାଇଁ କ'ଣ କରୁଛନ୍ତି? କିନ୍ତୁ ତାହା ହେଲେ ବି ସେ କଥା ନୁହେଁ ଯେ ମୁଖ୍ୟମନ୍ତ୍ରୀ ଆପଣ ପାଇଁ କରିବାକୁ ଚାହୁଁନାହାନ୍ତି। କରୁଛନ୍ତି ପଦକ୍ଷେପ, ସମୟ ଲାଗିବ। ସେଥିପାଇଁ ବ୍ୟସ୍ତ ହେଲେ କ'ଣ ହେବ? ଆପଣ ଜ୍ୱରଟେ ହେଇଛି, ଟ୍ୟାବଲେଟ୍ ଖାଲି ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି? ନିହାତି ଏଇଟା ଭାଇରାଲ ଫିଭର ନା, ସମୟ ଲାଗିବ। ତେଣୁ ଏ ପରିସ୍ଥିତିକି ଅନୁଧ୍ୟାନ କରନ୍ତୁ। ଅଯଥା ଏସବୁ ଭିଡ଼ିଓ ଛାଡ଼ିକି ଲୋକମାନଙ୍କୁ ଦୁଃଖିତ କରନ୍ତୁ ନାହିଁ କି ମୁଖ୍ୟମନ୍ତ୍ରୀ ଗାଳି ଦିଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ବସୁଛନ୍ତି, ତାଙ୍କ ଭିତରେ କେବଳ ଆପଣଙ୍କ କଥା ନାହିଁ, ସମସ୍ତଙ୍କ କଥା ମୁଣ୍ଡରେ ଅଛି। ସେ କାମ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ଏ ବୟସରେ ସେ ଆମ ପାଇଁ ଠିଆ ହେଇଛନ୍ତି ଆଉ କାମ ମଧ୍ୟ କରୁଛନ୍ତି। ସେଥିପାଇଁ ଆପଣ ତ ଯବାନ ଅଛନ୍ତି, କାମ କରିପାରିବେ, ଲଢ଼ିପାରିବେ, କରୋନା ସହିତ ଲଢ଼ିପାରିବେ। ଆପଣ ଇମ୍ୟୁନିଟି ଅଧିକା ଅଛି, ଲଢ଼ିପାରିବେ। ମୁଖ୍ୟମନ୍ତ୍ରୀ କ'ଣ ଇମ୍ୟୁନିଟି ଅଛି? ତାଙ୍କ ବ୍ରେନ୍ ପାୱାର କେବଳ ଅଛି। ସେ ଶକ୍ତି ଭଗବାନ ଦେଇଛନ୍ତି। ସେ ବଞ୍ଚିକି ରୁହନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ, ବାସ୍ ସେତିକି ପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।